ଲଳିତା ପ୍ୟାଲେସ୍ ଯେଉଁଠି ସୁଟିଂ ହୋଇଛି ଅନେକ ଟଲିଉଡ୍ ଆଉ ବଲିଉଡ୍ର ଫିଲ୍ମ ଯେମିତିକା KGF 2। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳ ସମୟ ଥିଲା, ଆମେ ବାହାରିଲୁ ମୈସୁର ଅଭିମୁଖେ। ଆମର ଯାତ୍ରା ଥିଲା ସଡ଼କ ପଥରେ ବାୟ ରୋଡ୍ ଫ୍ରମ୍ ବାଙ୍ଗାଲୋର। ମୈସୁରକୁ ଫ୍ଲାଇଟ୍, ଟ୍ରେନ୍ ଆଉ ବସ୍ର ସୁବିଧା ମଧ୍ୟ ଅଛି। ଆପଣମାନେ ଆପଣଙ୍କ ସୁବିଧାରେ କୌଣସି ଅପସନ୍ ମଧ୍ୟ ଚୁଜ୍ କରିପାରିବେ। ଏହା ଦକ୍ଷିଣ ଭାରତର ଦ୍ୱିତୀୟ ବୃହତ ରାଜମହଲ ଅଟେ। ଏହାର ପ୍ରବେଶ ମୂଲ୍ୟ 100 ଟଙ୍କା ପର୍ ପର୍ସନ୍ ଅଛି। ଆପଣଙ୍କୁ ଏଠାରେ କମ୍ପ୍ଲିମେଣ୍ଟାରୀ କଫି, ଟି ସହ କିଛି ବିସ୍କେଟ୍ ମଧ୍ୟ ମିଳିବ, କିନ୍ତୁ ମନେ ରଖନ୍ତୁ ମାତ୍ର 3 ଘଣ୍ଟା ପାଇଁ ପରମିଶନ୍ ଦିଆଯିବ। ଲଳିତା ମହଲ, ଯାହା ବର୍ତ୍ତମାନର ଲଳିତା ମହଲ ପ୍ୟାଲେସ୍ ହୋଟେଲରେ ନାମିତ, 1921 ମସିହାରେ ମହାରାଜ କୃଷ୍ଣଚନ୍ଦ୍ର ୱାଡେୟ ଚତୁର୍ଥଙ୍କ ଦ୍ୱାରା ଭାରତରେ ଗଭର୍ଣ୍ଣର ଜେନେରାଲଙ୍କ ସ୍ୱତନ୍ତ୍ର ରହଣି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା। ଏହା ଥିଲା ତାଙ୍କର ବାର୍ ଆଉ କ୍ଲବ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ ପ୍ଲିଜ୍। ଏହା ଚାମୁଣ୍ଡା ପାହାଡ଼ର ନିମ୍ନ ଭାଗରେ ମୈସୁରର ପୂର୍ବ ଦିଗରେ ଅବସ୍ଥିତ। ଏହି ହୋଟେଲରେ ଟୋଟାଲ 54ଟି ରୁମ୍ ଅଛି। ଚାମୁଣ୍ଡା ହିଲ୍ର ପୂର୍ବ ପଟକୁ ଲଳିତାଦ୍ରି କୁହାଯାଏ। ଏପରିକି ସେହି ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ଲଳିତାଦ୍ରି ପୁରା ମଧ୍ୟ କୁହାଯାଏ। ଏଣୁ ସେହି ନାମ ଅନୁଯାୟୀ ବୋଧହୁଏ ଲଳିତା ମହଲର ନାମକରଣ କରାଯାଇଛି। ଏହା ୟୁରୋପିଆନ୍ ଆର୍କିଟେକ୍ଟରେ ବନାଯାଇଛି। ଏଠାକୁ ପହଞ୍ଚିବା ପାଇଁ ହେଲେ ମୈସୁରୁ ରେଲୱେ ଷ୍ଟେସନରୁ 7 କିଲୋମିଟର ଆସିବାକୁ ପଡ଼ିବ, ଆଉ ମୈସୁର ପ୍ୟାଲେସ୍ ଠାରୁ ଏହାର ଦୂରତା ହେଉଛି 6 କିଲୋମିଟର। କେମିତି ଲାଗିଲା ଖାଇବା? ଭଲ ଅଛି। କେତେ ଟଙ୍କା କେମିତି କ'ଣ ରହୁଛି ରେଟ୍ଟା? 850 including tax. No, sorry, but it's good. But Okay. The Lalitha Mahal Palace Hotel. Basically, the Lalitha Mahal Palace Hotel was built in 1921 by the royal family of Mysore, the Wadia family. The intention they built this is like a guest house for their guests, mainly the Viceroy to India, Lord Mountbatten. And this was converted to a hotel in 1974. And since then, it was run by the ITDC, and now it's run by the Jungle Lodges Group. And a small history of the place is basically this building was constructed in the style of the St. Paul's Cathedral, England. And cement wasn't used. They used jaggery, egg, lime and brick dust. Totally we have 54 rooms in the property. In 74, 33 rooms were added to make it a hotel. And basically, as you know, this place is well known for its movies. And the fun fact about this place is basically the cost. It cost just rupees 13 lakh in 1921, and we have about 45 acres of land with the building. And we have here in our hotel, we have the multi-cuisine restaurant called Sapphire. We serve food from all corners, and this is a small history that I would like to share. ରାଜକୀୟ ଶୈଳୀରେ ନିର୍ମିତ ଏହାର ପରିବେଶ ଅତ୍ୟନ୍ତ ଶାନ୍ତ, ଶୀତଳ ଓ ସବୁଜିମାମୟ। ଏଣୁ ପର୍ଯ୍ୟଟକଙ୍କ ଭିଡ଼ ସବୁବେଳେ ଏଠାରେ ଲାଗି ରହିଥାଏ। ଏହି ଜାଗାରେ ସମସ୍ତେ ଫଟୋ ଉଠାଇବା ପାଇଁ ବହୁତ ଭିଡ଼ କରନ୍ତି। ଏହାକୁ ଫଟୋ ପଏଣ୍ଟ ମଧ୍ୟ କୁହାଯାଏ। ଏଠି ଲକ୍ଜରିୟସ୍ ରୁମ୍ର ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଠି ଆପଣ ରହି ରାଜମହଲର ଅନୁଭୂତି ନେଇପାରିବେ। ରୁମ୍ର ଡିଟେଲ୍ସ ଜାଣିବା ପାଇଁ ହେଲେ ମୋର ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରି ଜାଣନ୍ତୁ।
ଏଠି ଆପଣ ଦେଖିପାରୁଥିବେ ଭଗବାନ ବିଷ୍ଣୁଙ୍କର 10 ଅବତାର, ଯାହା ଏଠାରେ ବହୁତ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଆମର ଅନୁଭୂତି ତ ବହୁତ ଭଲ ଥିଲା। ଯଦି ଆପଣ ଏଠି କି ଆସିଛନ୍ତି, ଆପଣଙ୍କର ଅନୁଭୂତିକୁ କମେଣ୍ଟରେ ସେୟାର କରନ୍ତୁ। ଆଉ ଯଦି ନ ଆସିଛନ୍ତି, ଆସିବାର ପ୍ଲାନ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।